ଏହି ଦୁନିଆରେ ଆପଣ ଅନେକ ଲୋକଙ୍କୁ ଦେଖିବାକୁ ପାଇବେ ଯେଉଁମାନେ ବିଭିନ୍ନ ବାହାନା କରି ନିଜ କାମକୁ ଅଟକାଇ ଦିଅନ୍ତି। ଯଦି ଅତ୍ୟଧିକ ଥଣ୍ଡା ହୁଏ ବା ବର୍ଷା ହୁଏ ତେବେ ସେମାନେ ବ୍ୟାୟାମ କରିପାରନ୍ତି ନାହିଁ, ସେମାନେ ବିଦ୍ୟାଳୟକୁ ଯିବାକୁ ମନା କରନ୍ତି। କେବଳ ସେତିକି ନୁହେଁ, ସେମାନେ ବିଭିନ୍ନ କାର୍ଯ୍ୟ ପାଇଁ କିଛି ନା କିଛି ବାହାନା କରନ୍ତି। କିନ୍ତୁ ଏବେ ଏଭଳି ଏକ ଭିଡିଓ ଭାଇରାଲ ହୋଇଛି ଯାହାକୁ ଦେଖିବା ପରେ ସମସ୍ତେ ବୁଝିପାରିବେ ଯେ ପରିଶ୍ରମୀ ଲୋକମାନେ କଦାପି ବାହାନା କରନ୍ତି ନାହିଁ। ପରିସ୍ଥିତି ଯେଉଁଭଳି ହେଉ ନା କାହିଁକି ପରିଶ୍ରମୀ ଲୋକମାନେ ସର୍ବଦା ନିଜ କାମ କରିବାକୁ ତତ୍ପର ରହିଥାନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ମହିଳା ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି। ତେବେ ବର୍ଷା ସମୟରେ ମଧ୍ୟ ମହିଳା ଜଣଙ୍କ ପନିପରିବା ବିକ୍ରି କରିବା ପାଇଁ ବସିଥିଲେ ଏବଂ ବର୍ଷାର ବାହାନା ଦେଖାଇ ତାଙ୍କ କାମ ବନ୍ଦ କରିନଥିଲେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ବର୍ଷା ଯୋଗୁଁ ମହିଳା ଜଣଙ୍କ କିଛି ମାତ୍ରାରେ ଭିଜି ଯାଇଛନ୍ତି, କିନ୍ତୁ ସେ ନିଜ କାମ ମଧ୍ୟ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହି ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ 33 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ତେବେ ଭିଡିଓ ଦେଖିବା ପରେ କମେଣ୍ଟ ସେକ୍ସନରେ ଅନେକ ଲୋକ ଏଥିରେ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମା ହେଉଛି ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ଆଉ ଜଣେ ଲେଖିଛନ୍ତି, ଦୁନିଆର ସବୁଠାରୁ ସାହସୀ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ। ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ମା ମୁଁ ତୁମକୁ ନମସ୍କାର କରୁଛି। ତେବେ ଅନେକ ଉପଭୋକ୍ତା ବିଭିନ୍ନ ଇମୋଜି ମାଧ୍ୟମରେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ପରିସ୍ଥିତି ଯାହା ବି ହେଉ ନା କାହିଁକି ପ୍ରକୃତରେ ପରିଶ୍ରମୀ ଲୋକ କେବେ ବି ନିଜର କାମକୁ ଅଟକାଇ ନଥାନ୍ତି, ବରଂ ସର୍ବଦା ତତ୍ପରତାର ସହିତ ନିଜର କାମକୁ କରିଥାନ୍ତି। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।